ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଡିଏସ୍ ଆମ୍ବିସନକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଓଡ଼ିଶାର ଗ୍ରାମାଞ୍ଚଳର ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଓଡ଼ିଶା ଜୀବିକା ମିଶନ ଦ୍ୱାରା ପ୍ରସ୍ତୁତ ହୋଇଥିବା ଦଶ ସୂତ୍ରର ନବମ ସୂତ୍ର ସରକାରୀ ଯୋଜନାରୁ ସୁବିଧା ସମ୍ବନ୍ଧରେ। ସରକାରୀ ଯୋଜନା କହିଲେ ଜନସାଧାରଣଙ୍କ ହିତ ଲାଗି ସରକାରଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ସବୁ ପ୍ରସ୍ତୁତ ହୋଇଥାଏ ତାହାକୁ ଆମେ ସରକାରୀ ଯୋଜନା କହିଥାଉ। ତ ସରକାରଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗରିବ ବା ଅତି ଗରିବ ପରିବାର ପାଇଁ କାର୍ଯ୍ୟ କରୁଛି। ତ ଆପଣମାନଙ୍କର ଯେଉଁ ଗୋଟିଏ ମଣିଷ ପାଇଁ ବା ଗୋଟିଏ ପରିବାର ପାଇଁ ଯେଉଁ ମୌଳିକ ଆବଶ୍ୟକତା ରହିଛି, ଯାହା ଆପଣମାନଙ୍କର ସେ ଖାଦ୍ୟ ହୋଇପାରେ, ବସ୍ତ୍ର ହୋଇପାରେ, ବାସଗୃହ ହୋଇପାରେ, ଶିକ୍ଷା ହୋଇପାରେ ବା ସ୍ୱାସ୍ଥ୍ୟ ହୋଇପାରେ, ତ ପ୍ରତ୍ୟେକ ମୌଳିକ ଆବଶ୍ୟକତା ପାଇଁ ସରକାରଙ୍କର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କାର୍ଯ୍ୟ କରୁଛି। ତଥାପି ସେହି ଗରିବ ବା ଅତି ଗରିବ ପରିବାର ପାଖରେ ସେହି ଯୋଜନା ଗୁଡ଼ିକ ବା ସେହି କାର୍ଯ୍ୟକ୍ରମ ଗୁଡ଼ିକ ପହଞ୍ଚି ପାରୁନାହିଁ। ହୁଏତ ଗରିବ ବା ଅତି ଗରିବ ପରିବାର ସେହି ଯୋଜନା ସମ୍ବନ୍ଧରେ ଜାଣିପାରୁନାହାନ୍ତି, ନଚେତ୍ ଅନ୍ୟ କୌଣସି କାରଣବଶତଃ ସେ ଜାଣିଲେ ମଧ୍ୟ ତାଙ୍କ ପାଖରେ ସେ ସରକାରୀ ଯୋଜନା ପହଞ୍ଚି ପାରୁନାହିଁ, ଯାହାଦ୍ୱାରା ସେହି ପରିବାର ଗୁଡ଼ିକ ସେହି ଦୁଃଖ ଦୁର୍ଦ୍ଦଶାରେ କ'ଣ କରୁଛନ୍ତି ନା ଗତି କରୁଛନ୍ତି। ଆଜିର ଦୁନିଆରେ ମଧ୍ୟ ସରକାରଙ୍କର PDS ଚାଉଳ ବଣ୍ଟନ ହେଲେ ମଧ୍ୟ ବହୁତ ପରିବାର ଅଛନ୍ତି ଯେଉଁମାନେ ମଧ୍ୟ ସେଥିରେ ସାମିଲ ନ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭୋକ ଉପାସରେ କ'ଣ କରୁଛନ୍ତି ନା ସେମାନଙ୍କର ଦିନ କାଟୁଛନ୍ତି। ତ ଆପଣ ଯଦି ସରକାରୀ ଯୋଜନା କଥା ଆଲୋଚନା କରିବେ, ତାହେଲେ ଆପଣମାନଙ୍କର ସେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ହେଉ ବା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ହେଉ ବା ଅଟଳ ପେନ୍ସନ୍ ଯୋଜନା ହେଉ ବା PDS କଥା ହେଉ ବା ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉ ବା କାଳିଆ ଯୋଜନା ହେଉ, ତ ଯେଉଁ ଯୋଜନା କଥା ଆପଣ ଚିନ୍ତା କରିବେ, ତ ସରକାରଙ୍କର ପ୍ରତ୍ୟେକ ଯୋଜନା ପ୍ରଥମେ ଫୋକସ୍ ପଏଣ୍ଟ ହେଉଛି ଆପଣମାନଙ୍କର କେସ୍ ନା ଗରିବ ଅତି ଗରିବ ପରିବାର। ତଥାପି ଆପଣମାନେ ଯଦି ଏବେ ସମାଜକୁ ଲକ୍ଷ୍ୟ କରିବେ, ବହୁତ ଗରିବ ବା ଅତି ଗରିବ ପରିବାର ସେଥିରୁ କ'ଣ ଅଛନ୍ତି ନା ବଞ୍ଚିତ ଅଛନ୍ତି। ତ ଓଡ଼ିଶା ଜୀବିକା ମିଶନ ଦ୍ୱାରା ସେହି ଯେଉଁ ସଦସ୍ୟମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇଛନ୍ତି, ତ ସେମାନଙ୍କ ପାଇଁ ସେମାନଙ୍କର ପରିବାରମାନଙ୍କ ପାଇଁ ଗୋଟିଏ ସୂତ୍ର ପ୍ରସ୍ତୁତ କଲା, ଯାହାର ନାମ ହେଲା କ'ଣ ନା ସରକାରୀ ଯୋଜନାରୁ ସୁବିଧା। ତ ଯଦି ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସେହି ସରକାରୀ ଯୋଜନା ସମ୍ବନ୍ଧରେ ଗୋଷ୍ଠୀରେ କ'ଣ କରନ୍ତି ଆଲୋଚନା କରନ୍ତି, ତ ସମସ୍ତ ପରିବାର କ'ଣ କରିପାରିବେ ଜାଣିପାରିବେ ପ୍ରକୃତରେ ସରକାରଙ୍କର କି କି ପ୍ରକାରର ଯୋଜନା କ'ଣ କରୁଛି କାର୍ଯ୍ୟ କରୁଛି, ଆଉ ପ୍ରକୃତରେ ସେ ଯେଉଁ ପରିବାରଟି ସେହି ଯୋଜନାରେ ସାମିଲ ହେବା ପାଇଁ ତା ପାଖରେ ସେତିକି ଯୋଗ୍ୟତା ଅଛି କି ନାହିଁ। ତ ଯଦି ଯୋଗ୍ୟତା ଅଛି, ତାହେଲେ ଆମେ କେମିତି ଆମେ ଚାହିଁଲେ ଯାଇକି ସେହି ସରକାରୀ ଯୋଜନାରେ କ'ଣ କରିପାରିବା ସାମିଲ ହୋଇପାରିବା, ସେ ସମ୍ବନ୍ଧରେ ଗୋଷ୍ଠୀରେ ଆମେ କ'ଣ କରିବା ନା ଚର୍ଚ୍ଚା କରିବା, ଯାହାଦ୍ୱାରା ସେ ଯେଉଁ ସଦସ୍ୟମାନଙ୍କର କ'ଣ ହେବ ବା ସେ ପରିବାରମାନଙ୍କର ଉପକୃତ ହୋଇପାରିବେ, ସେ ଆପଣମାନଙ୍କର ଆର୍ଥିକ କ୍ଷେତ୍ରରେ ହେଉ ବା ସାମାଜିକ କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେହି ସଦସ୍ୟମାନଙ୍କ ପରିବାରଟି କ'ଣ ହୋଇପାରିବ ନା ଉନ୍ନତି ହୋଇପାରିବ। ତ ସେହି ମହତ ଉଦ୍ଦେଶ୍ୟକୁ ଲକ୍ଷ୍ୟ କରିକି ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ଥିବା ପ୍ରତ୍ୟେକ ଗରିବ ବା ଅତି ଗରିବ ପରିବାରମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ସମ୍ବନ୍ଧରେ ଜଣାଇବା ପାଇଁ ତ ଆପଣମାନଙ୍କର ଏହି ସୂତ୍ରଟିକୁ କ'ଣ କରାଗଲା ନା ଆପଣମାନଙ୍କର ପ୍ରସ୍ତୁତ କରାଗଲା। ତ ଏହି ଯଦି ଏହି ସୂତ୍ରଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଗୋଷ୍ଠୀରେ କ'ଣ କରନ୍ତି ଆଲୋଚନା କରନ୍ତି ବା ଏହି ସୂତ୍ରକୁ ସେମାନେ ମାନନ୍ତି, ତ ସେମାନଙ୍କର ପରିବାର ସ୍ତରରେ ସେମାନଙ୍କର ବ୍ୟକ୍ତିଗତ ସ୍ତରରେ କ'ଣ ହୋଇପାରିବ ନା ଉନ୍ନତି ହୋଇପାରିବ। ତ ପ୍ରଥମେ ହେଲା କ'ଣ ନା ବିଭିନ୍ନ ସରକାରୀ ଯୋଜନା ନିମନ୍ତେ ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରିବା। ତ ପ୍ରଥମେ ହେଲା ଆମକୁ ସେହି ସରକାରୀ ଯୋଜନା ଯିଏ ଯେଉଁ ସଦସ୍ୟ ଯେଉଁ ସରକାରୀ ଯୋଜନା ସମ୍ବନ୍ଧରେ ଜାଣିଛି, ପ୍ରଥମେ ଗୋଷ୍ଠୀରେ କ'ଣ କରିବା ଦରକାର ଆଲୋଚନା କରିବା ଦରକାର। ତ ସେଇ ଯେଉଁ ଗୋଷ୍ଠୀରେ ସାମିଲ ହେବା ପାଇଁ ଆମ ପାଖରେ ଯେଉଁ ଯୋଗ୍ୟ ହିତାଧିକାରୀ ଆମ ଗୋଷ୍ଠୀରେ ଥିବେ ସେହି ପରିବାରମାନଙ୍କୁ ଆମେ କ'ଣ କରିବା ଦରକାର ଗୋଷ୍ଠୀ ମାଧ୍ୟମରେ ଚିହ୍ନଟ କରିବା ଦରକାର। ତାପରେ ଆସିଲା ଏହି ସରକାରୀ ଯୋଜନା ପାଇବା ନିମନ୍ତେ ପଞ୍ଚାୟତ ତଥା ସରକାରୀ ବିଭାଗ ସହ ଯୋଗାଯୋଗ କରିବା। ତ ଆପଣମାନଙ୍କର ଯେଉଁ ଆପଣମାନଙ୍କର ସରକାରୀ ଯୋଜନା ହେଲା, ତ ସେହି ସରକାରୀ ଯୋଜନାରେ ସାମିଲ ହେବେ ଯେତେବେଳେ ଚିହ୍ନଟ କରିଦେଲେ ପରିବାରକୁ, ତ ଆମେ କେଉଁ ଜାଗାକୁ ଗଲେ ସେହି ଯୋଜନାରେ କ'ଣ ହୋଇପାରିବା ସାମିଲ ହୋଇପାରିବା। ସାଧାରଣତଃ ଆମେ ପଞ୍ଚାୟତକୁ ଗଲେ ଆମେ ସାଧାରଣତଃ ଆମ ପାଖରେ ଯେଉଁ ଯୋଜନା ଅଛି ସେଥିରେ ସାମିଲ ହୋଇପାରନ୍ତି। ତା ସହିତ ସରକାରୀ ବିଭାଗ ଆପଣମାନଙ୍କର ପଞ୍ଚାୟତ ଛାଡ଼ିଲା ପରେ ଯଦି ଆଉ କେଉଁ ସରକାରୀ ବିଭାଗକୁ ଗଲେ ଆପଣ ସେଥିରେ ଉପକୃତ ହୋଇପାରିବେ, ତାହେଲେ ସେ ସରକାରୀ ବିଭାଗ ସହିତ ମଧ୍ୟ ସେ ଯେଉଁ ପରିବାରଟି କ'ଣ କରିବା ଦରକାର ଯୋଗାଯୋଗ କରିବା ଦରକାର। ତ ସେଥିପାଇଁ ଆମକୁ ଗୋଷ୍ଠୀରେ ପ୍ରଥମେ କ'ଣ କରିବା ଦରକାର ଆଲୋଚନା କରିବା ଦରକାର। ତାପରେ ଆସିଲା ସମସ୍ତ ସଦସ୍ୟ ବ୍ୟାଙ୍କରେ ଜମାଖାତା ଖୋଲିବା ଆବଶ୍ୟକ। ଯେହେତୁ ଆମର ବ୍ୟାଙ୍କ ମାଧ୍ୟମରେ ସରକାରଙ୍କର ବିଭିନ୍ନ ଆର୍ଥିକ ସହାୟତା ଆପଣମାନଙ୍କର ବ୍ୟାଙ୍କ ମାଧ୍ୟମରେ ଆସିପାରୁଛି,
ତା ସହିତ ଆପଣମାନେ ଯଦି ବ୍ୟାଙ୍କରେ ଖାତା ଖୋଲୁଛନ୍ତି ତାହେଲେ ନିଶ୍ଚିତ ଭାବେ ଆପଣମାନଙ୍କର ଅନାବଶ୍ୟକ ଖର୍ଚ୍ଚ କମିବ। ତା ସହିତ ବ୍ୟାଙ୍କରେ ମଧ୍ୟ ଆପଣ ଛୋଟ ଛୋଟ ସଞ୍ଚୟ କରିବେ, ତ ସେଇ ବ୍ୟାଙ୍କ ମାଧ୍ୟମରେ ମଧ୍ୟ ଆବଶ୍ୟକ ସମୟରେ ଆପଣଙ୍କୁ ମଧ୍ୟ ପର୍ସନାଲ ଲୋନ୍ ମଧ୍ୟ ମିଳିପାରିବ। ତ ସେଥିପାଇଁ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟ କ'ଣ କରିବା ଦରକାର, ବ୍ୟାଙ୍କରେ ଗୋଟିଏ ଜମା ଖାତା ଖୋଲିବା ଆବଶ୍ୟକ। ତ ପୂର୍ବରୁ ଥିଲା ବ୍ୟାଙ୍କରେ ଜମା ଖାତା ଖୋଲିଲେ ଆମକୁ କ'ଣ ହେଉଥିଲା ନା ପଇସା 5,000 ଜମା କଲା ପରେ ହିଁ ଆମେ କ'ଣ କରୁଥିଲେ ନା ବ୍ୟାଙ୍କ ଖାତା ଖୋଲିପାରୁଥିଲେ। କିନ୍ତୁ ସରକାରଙ୍କର ଯେଉଁ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆସିଲା, ସେଥିରେ ଆମକୁ କୌଣସି ଟଙ୍କା ଜମା କରିବାକୁ ପଡ଼ିବ ନାହିଁ। ତ ଆମେ ଜିରୋ ଆକାଉଣ୍ଟରେ ମଧ୍ୟ ବ୍ୟାଙ୍କରେ କ'ଣ କରିପାରୁଛନ୍ତି ନା ଆକାଉଣ୍ଟ ଖୋଲିପାରୁଛନ୍ତି। ତ ସେଥିପାଇଁ ଆମେ ଗୋଷ୍ଠୀରେ ଆକୁ ଗୋଟେ ନିୟମ କରିବା ଦରକାର, ପ୍ରତ୍ୟେକ ସଦସ୍ୟର ବ୍ୟାଙ୍କରେ ଜମା ଖାତା ରହିବା ଦରକାର। ତା ସହିତ ପ୍ରତ୍ୟେକ ସଦସ୍ୟଙ୍କର ପରିବାରରେ ଯେଉଁ ସଦସ୍ୟ ରହିଛନ୍ତି ତାଙ୍କର ମଧ୍ୟ ବ୍ୟାଙ୍କରେ ଜମା ଖାତା ରହିବା ଆବଶ୍ୟକ। ତ ବ୍ୟାଙ୍କରେ ଜମା ଖାତା ରହିଲେ ଆମର କ'ଣ ଉପକୃତ ହେବ ତାହା ମଧ୍ୟ ଗୋଷ୍ଠୀରେ ଆଲୋଚନା କରିବା ଆବଶ୍ୟକ। ଏହା ସହିତ ସମସ୍ତ ସଦସ୍ୟ ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଅଟଳ ପେନ୍ସନ୍ ଯୋଜନାରେ ନାମ ପଞ୍ଜୀକରଣ କରିବା ଆବଶ୍ୟକ। ତ ସରକାରଙ୍କର ଯେଉଁ ଏବେ ଆପଣମାନଙ୍କର ସାମାଜିକ ସୁରକ୍ଷା ନିରାପତ୍ତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତ ତା ଭିତରେ ଗୋଟେ ଅଛି ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଯୋଜନା। ତ ଯେଉଁଥିରେ ଆପଣ ବର୍ଷକୁ ମାତ୍ର 330 ଟଙ୍କା ଦେଇକି ଆପଣମାନେ 2,00,000 ଲାଭ କ'ଣ କରିପାରିବେ, ଉଠାଇ ପାରିବେ। ତ ସେହିପରି ଆପଣମାନଙ୍କର ଅଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯେଉଁଠି ବର୍ଷକୁ ଆପଣ 12 ଟଙ୍କା ମାତ୍ର ଜମା କରିକିନି ସେଥିରେ ମଧ୍ୟ ଆପଣମାନଙ୍କର ଜୀବନକୁ କ'ଣ କରିପାରିବେ, ଦୁର୍ଘଟଣାବଶତଃ ଜୀବନକୁ ସୁରକ୍ଷା ଦେଇପାରିବେ। ତ ଏ ଯେଉଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା କ'ଣ, ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଯୋଜନା କ'ଣ ବା ଅଟଳ ପେନ୍ସନ୍ ଯୋଜନା କ'ଣ, ତାହା ମୋର ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ପୁରା ଚର୍ଚ୍ଚା କରିବି। ଏବେ ଖାଲି ଜାଣନ୍ତୁ ତ ପ୍ରତ୍ୟେକ ସଦସ୍ୟମାନେ କ'ଣ କରିବା ଦରକାର, ଏଥିରେ ନାମକୁ ପଞ୍ଜୀକରଣ କରିବା ଆବଶ୍ୟକ। ତ ଏଥିରେ ନାମ ପଞ୍ଜୀକରଣ କରିବା ଦ୍ୱାରା ଆପଣମାନଙ୍କର ଯେଉଁ ଗୋଟେ ବୀମା, ଆମେ ପୂର୍ବରୁ ଭାବୁଥିଲେ କ'ଣ ନା ଧନୀ ଲୋକମାନେ କେବଳ ଇନ୍ସୁରାନ୍ସ ବା ବୀମା କରିପାରିବେ, କିନ୍ତୁ ସରକାରଙ୍କର ଏବେ ଯେଉଁ ଗରିବ ବା ଅତି ଗରିବ ପରିବାର ପାଇଁ ମଧ୍ୟ ଆପଣମାନଙ୍କର ଏହି ବୀମା ଯୋଜନା କ'ଣ କରୁଛି ନା କାର୍ଯ୍ୟ କରୁଛି, ଯାହାଦ୍ୱାରା ପ୍ରତ୍ୟେକ ପରିବାର ନିଜ ଜୀବନ ପ୍ରତି ଗୋଟେ ବୀମା ଦେଇକିନି ନିଜ ଜୀବନକୁ ନିଜ ପରିବାର ପାଇଁ କ'ଣ କରିପାରିବେ ନା ସୁରକ୍ଷା ଦେଇପାରିବେ। ତ ଆପଣମାନେ ଯେଉଁମାନେ ସ୍ୱୟଂସହାୟକ ଗୋଷ୍ଠୀରେ ସଦସ୍ୟ ଅଛନ୍ତି ତାଙ୍କର ବୟସ ଯଦି 18ରୁ କେତେ ଅଛି ନା 50 ବର୍ଷ ଅଛି, ବା ଆପଣମାନଙ୍କର ଯେଉଁ ପାଇଁ ଯେଉଁ ଯେଉଁ ଯୋଗ୍ୟତା ଯେଉଁ ବୟସ ସୀମା ଅଛି, ଯଦି ସେଇ ବୟସ ସୀମାରେ ରହୁଛନ୍ତି ତାହେଲେ ମାଗଣାରେ ଓଡ଼ିଶା ଜୀବିକା ମିଶନ ତରଫରୁ ଆପଣମାନଙ୍କୁ ଏଥିରେ କ'ଣ କରାଯାଉଛି ନା ପଞ୍ଜୀକୃତ କରାଯାଉଛି। କେଉଁଥିରେ? ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଯୋଜନା ଆଉ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। କିନ୍ତୁ ଆମେ ସ୍ୱୟଂସହାୟକ ଗୋଷ୍ଠୀରେ ସଦସ୍ୟମାନେ ଆମେ ଛାଇ ଛାଇ କ'ଣ ହେଉଛନ୍ତି ନା ଓଡ଼ିଶା ଜୀବିକା ମିଶନ ଦ୍ୱାରା କ'ଣ ହୋଇପାରୁଛନ୍ତି ନା ଏହି ବୀମା ଯୋଜନାରେ ସାମିଲ ହୋଇପାରୁଛନ୍ତି। କିନ୍ତୁ ଆମ ପରିବାରର ଯେଉଁ ଅନ୍ୟ ସଦସ୍ୟମାନେ ରହିଲେ ତାଙ୍କ ପାଇଁ ମଧ୍ୟ ଆମେ ଏହି ଯୋଜନାରେ କ'ଣ କରିବା ଦରକାର, ସାମିଲ କରିବା ଦରକାର। ତ ସେଥିପାଇଁ ଗୋଷ୍ଠୀରେ ମଧ୍ୟ ଆମେ ଚର୍ଚ୍ଚା କରିବା ଦରକାର। ତ ଏହି ସୂତ୍ର ଦ୍ୱାରା ଗୋଟିଏ ସ୍ୱୟଂସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟ କ'ଣ ହୋଇପାରିବେ, ନିଜର ବ୍ୟକ୍ତିଗତ କ୍ଷେତ୍ରରେ ନିଜର ପାରିବାରିକ କ୍ଷେତ୍ରରେ କ'ଣ ହୋଇପାରିବେ ନା ସୁବିଧା ସୁଯୋଗ ପାଇପାରିବେ ଓ ନିଜର ଗରିବୀ ସ୍ଥିତିକୁ ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ କରିକି କିଛି ମାତ୍ରାରେ ମଧ୍ୟ ଦୂର କରିପାରିବେ। ଏହି ମହତ ଉଦ୍ଦେଶ୍ୟରେ ଓଡ଼ିଶା ଜୀବିକା ମିଶନ ଦ୍ୱାରା ଏହି ସରକାରୀ ଯୋଜନା ସୁବିଧାକୁ କ'ଣ କରାଯାଇଛି ନା ଗୋଟିଏ ସୂତ୍ର ଭାବେ ଗୋଷ୍ଠୀରେ ପାଳନ କରିବା ପାଇଁ କ'ଣ କରାଯାଉଛି ନା ପ୍ରୋତ୍ସାହନ କରାଯାଉଛି। ତ ସେଥିପାଇଁ ପ୍ରତ୍ୟେକ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ଏହି ସୂତ୍ରକୁ ନିୟମିତ ଭାବେ ପାଳନ କରିବା ଆବଶ୍ୟକ, ଯାହାଦ୍ୱାରା ପ୍ରତ୍ୟେକ ପରିବାରଟି ନିଜର ବ୍ୟକ୍ତିଗତ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ନିଜର ଜୀବିକା କ୍ଷେତ୍ରରେ ମଧ୍ୟ କ'ଣ ହୋଇପାରିବ ନା ଉନ୍ନତି ହୋଇପାରିବ। ତ ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ବକ୍ସରେ ମତାମତ ଦେବେ। ସମସ୍ତେ ଏହି ଭିଡ଼ିଓକୁ ଦେଖିଥିବାରୁ ଶେଷ ଯାଏ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।